ନମସ୍କାର। ଗତ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଆସିଛି। କେତେ ଜଣ ପାଇଛନ୍ତି ଆଉ କେତେ କାଲି ପାଇନାହାନ୍ତି, ଆଉ କେତେ ଜଣଙ୍କୁ ମେସେଜ ଆସିଛି ଆପଣ ସୁଭଦ୍ରା ଟଙ୍କା ପାଇଯାଇଛନ୍ତି ବୋଲି, କିନ୍ତୁ ତାଙ୍କ ଆକାଉଣ୍ଟରେ ଶୋ କରିନି। ତ ସେମାନେ ପ୍ରଥମେ କ'ଣ କରିବେ? ଯେଉଁ ଆପଣଙ୍କର ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ଡିଜିଟାଲ ରୁପି ଆପ୍ ଡାଉନଲୋଡ୍ କରନ୍ତୁ। କାହିଁକି ନା ତୃତୀୟ କିସ୍ତିଟି କେତେ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଜିଟାଲ ରୁପି ମାଧ୍ୟମରେ ଆସିଛି। ସେଇ ଡିଜିଟାଲ ରୁପି ଆପ୍ ଡାଉନଲୋଡ୍ କରିକି ଆପଣ ଆକାଉଣ୍ଟ ଡିଟେଲ୍ସ ଦେଇକି ଲଗ୍ଇନ୍ କରିପାରିବେ। ସେଥିରେ ଯଦି ଆପଣଙ୍କର ଶୋ କରିବ ସୁଭଦ୍ରା ପଇସା ରିସିଭ୍ ହେଇଛି ବୋଲି, ତ ସେଇ ଟଙ୍କାକୁ ଆପଣ ରିଡିମ୍ କରିକି ସେଭିଂ ଆକାଉଣ୍ଟକୁ ଆଣିପାରିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ ଯେ କ'ଣ ପାଇଁ ରିଜେକ୍ଟ ହେଇଛି। ସେହି ରିଜନକୁ ଧରିକି ଆପଣମାନେ ଅଭିଯୋଗ ଦାଖଲ କରିପାରିବେ। ଯେଉଁମାନେ ପୂର୍ବରୁ ଅଭିଯୋଗ ଦାଖଲ କରିଥିଲେ, ସେମାନେ ପୁନର୍ବାର ଅଭିଯୋଗ ଦାଖଲ କରିବା ଆବଶ୍ୟକତା ନାହିଁ। ଅଧିକ ଇନଫର୍ମେସନ୍ ପାଇଁ ତଳେ ଯାଇଥିବା ନମ୍ବରରେ ମୋତେ ଯୋଗାଯୋଗ କରିପାରିବେ। ଧନ୍ୟବାଦ।